ଗୀତା ପଦ୍ମନାଭ ଭଗବାନଙ୍କ ସାକ୍ଷାତ ମୁଖକମଳରୁ ନିଃସୃତ ହୋଇଛି, ଯାହାଙ୍କ ନାଭି କମଳରୁ ବ୍ରହ୍ମା ଉତ୍ପନ୍ନ ହୋଇଛନ୍ତି ଏବଂ ବ୍ରହ୍ମାଙ୍କ ମୁଖରୁ ସମସ୍ତ ଶାସ୍ତ୍ରର ମୂଳ ବେଦ ପ୍ରକଟ ହୋଇଛି। ତେଣୁ କୁହାଯାଇଛି ଗୀତା ଗଙ୍ଗାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠତର। ଏଠାରେ ଅଷ୍ଟାଦଶ ଅଧ୍ୟାୟ ରହିଛି। ଏହାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର 22 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ବୁଝାଇଛନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣ ନ୍ୟନ୍ୟାନି ସଂଜାତି ନବାନି ଦେହି। ଅର୍ଥାତ୍ ମନୁଷ୍ୟ ଯେପରି ପୁରୁଣା ବସ୍ତ୍ରମାନ ତ୍ୟାଗ କରି ନୂତନ ବସ୍ତ୍ରମାନ ଗ୍ରହଣ କରିଥାଏ, ଜୀବାତ୍ମା ସେହିପରି ପୁରାତନ ଶରୀରମାନ ତ୍ୟାଗ କରି ନୂତନ ଶରୀରମାନରେ ପ୍ରାପ୍ତ ହୋଇଥାଏ।